फील करी मो लाइफ रे जहाँ जहाँ सब घटना सब घटिगला जदि काउनसिलिंग होता आट दि टाइम कौन मो स्कूल कॉलेज टाइम रे से काउनसिलिंग होता से ड्रग्स विषय जानी था मे बी आज दिन आसी न था आज विश्व ड्रग्स डे यही दिवस आम आज एभली जन युवक को भेटा जे बार वर्ष रु निशा नहीं निशा कबल कबलित होगापर किपरि से पंक भितर उद्धार होती समाज मुख्य सूत्र सामिल होती शुणा से कहानी ये कहानी निश्चित भाव समस्त निशा व्यक्ति माने जो माने निशा सेवन करछंती समाज मुख्य सूत्र सामिल होगापी प्रेरणा दवास परिवर्तन करिवो अज्ञा कौन कहे आप निशा नहीं निशा नवापर कि अवस्था होता आपण मु निशा ना 2012 स्टार्ट करी आज जो निशा सेवन करी से गोटे क्यूरियोसिटी पीले केमती लगे सांग मान संगे रूममेट मान संगे से निशा सेवन करी तो फास्ट जो निशा सेवन करी मजा आसला मैं भल लगला तो भितर आडिक्शन गोटे धीरे धीरे आडिक्शन हो गला ना मुटा नेबी तो लास्ट एमती सिचुएसन पड़गली विदाउट निशा रहा असंभव हो गला फास्ट मुझे गंजेई जोटा मैंने बहुत क्षतिकारक आम स्वास्थ्यपाई आते एम कहला मो भर मेन्टाली मुझे इम्बालांस कर इम्बालांस कर किसी समयपाई मैंने एमती लगे हालुसिनेसन हुए शून्यवाणी आम मैंने अलग लोक मो सराउंड धर किए कथा देन मु भावे मो विषय किसी कौन आ घरे तो पूरा असंतुष्ट पूरा घरे पूरा झगड़ा झाटी सदा हुए मुझे मैंने मो लाइफ रे जहाँ भी प्रॉब्लम होदा दोष दूसरी मु घरे मैंने बापा को दोष दूसरी ना तुम जो मुझेला कि एवं रियलाइज करुचे एक्चुअली भूलटा मोर थिला कारण मैंने ठीक टाइम रे ठीक काम कर तो निशा ना पड़ न था मु गंजे बियर रम यही तीन प्रकार निशा नहीं तीन प्रकार निशा रे थिला बेले किछ गोटे गीत शुणिकी गोटे अलग गोटे दुनिया रे थिला बेला लगे ट्रांस आम ट्रांस सॉन्ग बोली कहू प्राय जदि निशा सेवन करती समस्त जहाँ करती इयरफोन लगे देबे ट्रांस सॉन्ग बस चल कि समय भूली जाओ दुनिया को निज भितर रही जाओ से जिते निशारे थे पूर्व जो नहीं 2012 आप जिते निशाग्रस्त थे निशार आप से किसी कार्य कर कि जहाँ एवं भाविले आपन को मन दुख हुए घरे बापा को मैंने बहुत खराब कथा कही सी बहुत किसी जिनस अच्छी जो भूल करताप कर आते पसिबल जहाँ पाखे मुझे भूल कर डायरेक्ट कहीदे ये पॉइंटा ये मुझे भूल करी कैंडली क्षमा करदे कारण आमर एटी जॉइन कलापर रिहाब सेंटर रे आमर गोटे नियम अच्छी टोटल गोटे कम्युनिटी भी गोटे अच्छी जो कम्युनिटी जो मैंने निशा छाड़ी जीवन बचुंटे से कम्युनिटी सदस्य तो आमर मेन है प्रतिदिन गोटे दिन करशा छाड़ा तो आज सका उठिली आज प्रभु भगवान को प्रार्थना करी प्रभु आज गोटे दिन मत निशा दूरे रखत
ପୁଣି ନେକ୍ସଟ ହେଲେ ସେ ବି କହିବାକୁ ପଡ଼ିବ। ଏମିତି ଗୋଟେ ଦିନ କରିକି ମୋର 2 ବର୍ଷ 7 ମାସ ହେଲାଣି ପୁରା କ୍ଲିନ୍ ଅଛି, ଆଉ କୌଣସି ନିଶା ନାହିଁ। ମୋର ପ୍ରଶ୍ନଟା ଥିଲା ଯେ ଆପଣ ଯେତେବେଳେ ନିଶାଟା ନେଇଥିଲେ ସେହି ସମୟରେ ଆପଣ କ'ଣ କ'ଣ ସେଭଳି କିଛି ଘଟଣା ଆପଣଙ୍କର ଘଟିଯାଇଥିଲା ଯାହା ଆପଣ ଜାଣିପାରୁନଥିଲେ ଯେ ମୁଁ ନିଶାରେ ଥାଇ ଏଇଭଳିଆ ସବୁ ଘଟଣା କରିପାରୁଛି? ମୁଁ ଫାଷ୍ଟ ରହୁଥିଲି ନୂଆପଲ୍ଲୀରେ, ମୁଁ ଘରେ ରହୁନଥିଲି, ଫ୍ୟାମିଲି ସାଙ୍ଗରେ ରହୁନଥିଲି ଆଟାଚ୍ ହେଇକି, କାରଣ ମୋତେ ଫ୍ୟାମିଲିରେ ଏମିତି ଲାଗିଲା ଯେମିତି ଆଫେକ୍ସନ୍ ଲଭ୍ ଯେଉଁଟା ଫ୍ୟାମିଲି ଭିତରେ ଯେଉଁ ଯେଉଁ ଜିନିଷ ବାନ୍ଧିକି ରଖେ ସେ ଜିନିଷ ନାହିଁ, ସେ ଯୋଗୁଁ ମୁଁ ନିଜକୁ ଅଲଗା କରି ରଖିଲି। ନୂଆପଲ୍ଲୀରେ ରହୁଥିଲି ସେତେବେଳେ, ଥରେ ନିଶା ବହୁତ ନିଶା ଟାଣି ଦେଇଛି, ଆଉ ମୁଁ ନିଜେ କିଛି ଗଛ ଲଗାଏ, ମୋତେ ଗଛ ଲଗାଇବାକୁ ଭଲ ଲାଗେ, ମୁଁ ଗଛ ଲଗାଇବି ଆଉ ବର୍ଷା ଟାଇମ୍ରେ ଖାଲି ଗୋଟେ ଗାମୁଛା ପିନ୍ଧିକି ବସିଥିବି, ବର୍ଷା ହେଉଥିବ ମଜା ଲାଗେ ସେତେବେଳେ। ତ ସେଦିନ କ'ଣ ହେଇଛି, ରାତିରେ ପାର୍ଟନର ଟିକେ ହେଇଯାଇଛି ଘରର ସାଙ୍ଗରେ, ଯେତେ ଗଛ ଲଗାଇଥିଲି ସବୁ ଗଛକୁ ଭାଙ୍ଗିଲି, ରାଗିକି ସଦାବକା କଲି, ଲାଷ୍ଟରେ ପୋଲିସ ଯେଉଁ ଆମ ଘର ନର ଯେଉଁ ପୋଲିସକୁ ଡକାଇଦେଲା, ଆସିକି ନେଇଗଲେ ପୋଲିସ ହେଲା ନେଇଗଲେ ଥାନାକୁ, ତା ନେଇଟେ ସକାଳେ ମୋ ଭଉଣୀ ଆସିକି ସେଠୁ ଥାନାରୁ ଡିସଚାର୍ଜ କରାଇଦେଇଥିଲା। ନାଇଁ ଆପଣ, ଆମେ ଯେତେ ଶୁଣୁ ଯେଉଁମାନେ ନିଶାଶକ୍ତ ଥାଆନ୍ତି ସେମାନେ କହନ୍ତି ଯେ ନିଶା ନେବା ପରେ ଗୋଟେ ଅଲଗା ଦୁନିଆକୁ ଚାଲି ଯାଆନ୍ତି, ସେଇଟା କ'ଣ ସତରେ ସେଭଳି ହେଇଥାଏ କିଛି? ହଁ ମ୍ୟାଡ଼ାମ। କ'ଣ ଦୁନିଆ କେମିତି କ'ଣ ଥାଏ ଦୁନିଆ? ଏମିତି ହେଲେ ଆପଣ ଧର ଗାଡ଼ି ଚଲାଉଛନ୍ତି, ଆପଣଙ୍କ ଗାଡ଼ି 20 ସ୍ପିଡ଼ରେ ଥିବ, କିନ୍ତୁ ଆପଣ ଲାଗୁଛି ମାନେ ଯେ ଗାଡ଼ି ବହୁତ ସ୍ପିଡ଼ରେ ଅଛି 60-70, ସେଥିପାଇଁ ଆପଣ ପୁରା ଆଟେନସନ୍ ନେଇକି ସେ 20ରେ ହିଁ ଥିବେ, ସେମିତି ଯାଉଥିବେ ଯଦି ଗାଡ଼ି ଯଦି ଆପଣ ଚଲାଉଛନ୍ତି ତ। ଆଉ ଏ ଯେଉଁ ଚଢ଼େଇ ସାଉଣ୍ଡ ହେଲା କି କ'ଣ ହେଲା, ଏଇ ଏଇ ଜିନିଷଟା ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ଯେଉଁମାନେ ଆଧ୍ୟାତ୍ମିକ ଥାଆନ୍ତି ସେମାନେ ଆଧ୍ୟାତ୍ମିକତା ଭିତରେ ବେଶୀ ଡୁବି ଯାଆନ୍ତି ତା ଭିତରେ, ଏଇଟା ହିଁ ଫାଣ୍ଟାସି ୱାର୍ଲଡ। ଫାଣ୍ଟାସି ୱାର୍ଲଡ ଇଭିନ୍ ଫାଣ୍ଟାସିରେ ସେମାନେ ଦେଖନ୍ତି ତାଙ୍କର, ମୋର ଯେମିତି ଥରେ ହେଇଥିଲା କ'ଣ, ମୁଁ ଲିଙ୍ଗରାଜ ମନ୍ଦିର ଯାଇଛି, ଆଉ ଦିନବେଳେ ଲିଙ୍ଗରାଜ ମନ୍ଦିର ଯାଇକି ଫେରିଛି ଘରକୁ ଫେରିଛି, ତ ଜଣେ ଭାଉଜ ହେବେ ତାଙ୍କ ଘରେ ମୁଁ ଅଛି, ସେଦିନ କ'ଣ କରିଦେଇଥିଲି ଭାଙ୍ଗ ଖାଇଦେଇଥିଲି। ତ ଲିଙ୍ଗରାଜ ମନ୍ଦିରରେ ଆମକୁ କୁହନ୍ତିନି ଶିବଙ୍କ କାନରେ କିଛି କହିବାର, ତ ଶିବଙ୍କ କାନରେ କୁହ ବୋଲି ମୁଁ ଅଛି, ଭାଙ୍ଗ ଖାଇକି ଆସିଛି ପୁରା ଚଢ଼ିଯାଇଛି ନିଶା, ତା'ର କବାଟ କିଣା ଆସିକି କଲି ବାହାରିଲା, ମୁଁ କହିଲି କବାଟ ଖୋଲିଦିଅ ଷଣ୍ଢ ଆସୁଛି, ତ ମୁଁ ସେ ଷଣ୍ଢ ଆମର ଶିବାମାଙ୍କର ଷଣ୍ଢ କଥା କହୁଥିଲି, ଏମିତି ମାନେ ମୋତେ ଲାଗିଲାନି ଆକ୍ଚୁଆଲି ସେ ଆସୁଛି, ମାନେ କିନ୍ତୁ ହେଉନି କିଛି ଜିନିଷ କିନ୍ତୁ ଲାଗିଲା ସେଇଟା ହେଉଛି। ହଁ ସ୍କେଟିଂରେ ସେଇଟା ଗୋଟେ ମୋର ଗୋଟେ ଜିନିଷ ମୁଁ ଇଏ କରିଛି, ମୋର କେମିତି କେ ଜାଣି ନେଚର ସାଙ୍ଗରେ ଗୋଟେ ରିଲେସନ୍ ଟିକେ ବହୁତ ବିଲ୍ଟ ଅପ୍, ମାନେ ଗୋଟେ କମ୍ୟୁନିକେସନ୍ ତ ନୁହେଁ କନେକ୍ସନ୍ ଗୋଟେ ବଢ଼ିଯାଇଛି। ତ ଗଛ ପଥର ୟା ଭିତରେ ମୁଁ ଦେଖୁଛି ଇଏ ମାନେ କିଛି ମାନେ ସମସ୍ତେ ନିଜ ନିଜ ରୋଲ୍ କରୁଛନ୍ତି, ସେମିତି ଆମେ ସେମିତି ଆମର ରୋଲ୍ କରୁଛେ। ମୁଁ ସ୍କେଟିଂ କରି ପୁରୀ ଥରେ ଯାଇଥିଲି, ଗୋଟେ ବାର୍ତ୍ତା ନେଇକି ଯେ ପ୍ଲାଷ୍ଟିକ ବ୍ୟବହାର କରନ୍ତୁନି, ପ୍ଲାଷ୍ଟିକ କାମ ପାଇଁ କ୍ଷତିକାରକ, ସେଇଟା ମେସେଜ ନେଇକି ପୁରୀକୁ ପଳାଇଥିଲି ଲଙ୍ଗ ବୋର୍ଡ଼ରେ, 2 ଦିନ ଲାଗିଥିଲା। ନା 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 ସେଟା ସେତେବେଳେ ନିଶା ନଥିଲା, ନିଶା ନଥିଲା, ନିଶା କ'ଣ କି ୱାନ୍ସ ଇଏ ହେଇଗଲା ପରେ, ୱାନ୍ସରେ ମାନେ ଆଡିକ୍ଟ ହେଲା ପରେ ସଦାବେଳେ ଲାଗିବ ଯେ ନିଶାଡି ହେଇକି ହିଁ ଅଛ, ମାନେ ନିଶା ଆଫେକ୍ସନ୍ଟା ଯେଉଁ ଥାଏ ମାନେ ସେଇ ଚାଲିଥିବ ସେ କ୍ରିୟାଟା। ଏବେ ଏଠିକି ଆସିବା ପରେ ଆପଣଙ୍କର କ'ଣ ଚେଞ୍ଜ ହେଇଛି, କ'ଣ ସବୁ ପରିବର୍ତ୍ତନ ହୋଇଛି? ଫାଷ୍ଟ ତ ମୋର ବଡି ୱେଟ୍, ମୋର ମୁଁ ଯେତେବେଳେ ମୁଁ ଏଠି ଆସିଲି ମୋର ୱେଟ୍ ଥିଲା 43 କିଲୋ, ଏବେ 65 ଏବେ ଚାଲିଛି। ଆଉ ସେକେଣ୍ଡ ଜିନିଷ ହେଲା ମୋର ମାନସିକ ଭାବରେ ମୁଁ ଇଏ ନଥିଲି, ମାନେ ଷ୍ଟାବଲ୍ ନଥିଲି, ତ ଏବେ ଷ୍ଟାବଲ୍ ହେଇଗଲିଣି, ମୋତେ ହଲ୍ ଅଲମୋଷ୍ଟ 3 ମାସ ଲାଗିଗଲା ମେଣ୍ଟାଲି ଷ୍ଟାବଲ୍ ହେବା ପାଇଁ, ତ ମେଣ୍ଟାଲି ଷ୍ଟାବଲ୍ ହେଲି। ତା'ପରେ ଆଉ ଠିକ୍ ଭୁଲ କ'ଣ ଏବେ ଜାଣିପାରୁଛି, ଏବେ ଯାଇକି ଆଗେ ଯେଉଁ କ୍ଲାଏଣ୍ଟ ମାନେ ମନା କରୁଥିଲେ କାମ କରିବା ପାଇଁ, ମାନେ ଧୀରେ ଧୀରେ ମୁଁ ଆଉଥରେ କାମ ବି କରିବା ଷ୍ଟାର୍ଟ କଲିଣି, ଏଇସବୁ ପରିବର୍ତ୍ତନ ହେଇଛି। ଆଉ ଘରେ ବି ମୋ ସାଙ୍ଗରେ କଥା ହେଉଛନ୍ତି, ଘର ଲୋକ ମୋ ସାଙ୍ଗରେ ହେଉଛନ୍ତି, ଘରେ ବି ସମସ୍ତେ ଖୁସି ହେଉଛନ୍ତି, ଆଟଲିଷ୍ଟ ଇଏ ନା ଛାଡ଼ିକି ଅଛି ନିଶା।
ଭବିଷ୍ୟତରେ ଆପଣ ନିଶା ନେବେ କି ନାହିଁ ସେଇଟା କ'ଣ ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ? ନାହିଁ ମ୍ୟାଡ଼ାମ୍, ଏଇଟା କେଉଁ କିଏ ବି କହିପାରିବେନି। ମୁଁ କ'ଣ ନିଶାଡ଼ି କେଉଁ ନିଶାଡ଼ି କହିପାରିବେନି ଗ୍ୟାରେଣ୍ଟି ଦେଇକି। ସେ କହିବ ମୁଁ ଆଜି ଦିନରେ ହିଁ ବଞ୍ଚେ, ଆଗେ ଆଜି ଦିନଟା ମୁଁ ନିଶା ଛାଡ଼ିକି ବଞ୍ଚେ, ତାପରେ କାଲି କଥା। ତାମାନେ ଆପଣ ଏଠୁ ଯିବା ପରେ ବାହାରିବା ପରେ ନିଶା ନେବେ? ନାହିଁ, ମୁଁ ତ ନେବିନି, ମାନେ ମୁଁ ସଂକଳ୍ପ ନେଇଛି ନେବିନି ବୋଲି। କିନ୍ତୁ ବହୁତ ଜାଗାରେ କ'ଣ ହୁଏ ସେଟା ହେଇପାରେନି, କିନ୍ତୁ ମୁଁ ଚେଷ୍ଟା କରିବି, ଆଟଲିଷ୍ଟ ମୁଁ ସେଟା କଣ୍ଟିନ୍ୟୁ କରିବି ଆଉ ନିଶା ନେବିନି। ତେବେ ଏବେ ଯେଉଁମାନେ ନିଶା ନେଉଛନ୍ତି, ଯେଉଁମାନଙ୍କର ଭବିଷ୍ୟତ ସବୁ ଅନ୍ଧାର ହେଇଯାଉଛି, ଯେଉଁ ଯୁବଗୋଷ୍ଠୀମାନଙ୍କର ନିଶା ଯୋଗୁଁ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ୍ ରହିବ? ଫାର୍ଷ୍ଟ ଜିନିଷ ହେଉଛି କାଉନସିଲିଂ, ମାନେ ମୁଁ ଯେଉଁଟା ଫିଲ୍ କରି ମୋ ଲାଇଫ୍ରେ ଯାହା ଯାହା ସବୁ ଘଟଣା ସବୁ ଘଟିଗଲା, ଯଦି କାଉନସିଲିଂ ହେଇଥାନ୍ତା ଆଟ୍ ଦି ଟାଇମ୍ କ'ଣ ମୋ ସ୍କୁଲ କଲେଜ ଟାଇମ୍ରେ, ସେପଟୁ ଯଦି କାଉନସିଲିଂ ହେଇଥାନ୍ତା, ମୁଁ ସେପଟୁ ଯଦି ମୁଁ ଡ୍ରଗ୍ସ ବିଷୟରେ ଜାଣିଥାନ୍ତି, ମେ ବି ଆଜି ଦିନଟା ଆସିନଥାନ୍ତା। ତ ପ୍ରଥମେ ଯୁବଗୋଷ୍ଠୀଙ୍କୁ ତାଙ୍କୁ କାଉନସିଲିଂ ଦରକାର, ତାଙ୍କୁ ବୁଝିବା ଦରକାର, ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ଏମିତି ହେବା କଥା ଯେ ମାନେ ତାଙ୍କ ସାଙ୍ଗେ ଏମିତି ବ୍ୟବହାର ରଖିବା ଦରକାର ଯେ ତାଙ୍କ ପୁଅ ହଉ କି ଝିଅ ହଉ ବାପା ମାଆଙ୍କୁ କିଛି ନ ଲୁଚେଇବେ। ଆଉ ଯଦି ଗୋଟେ ପୁଅ ହେଲା ଝିଅ ହେଲା ଯଦି ତୁମକୁ କହିପାରୁନି କଥାଟା, ସେ ତା ସାଙ୍ଗକୁ କହୁଛି ନହେଲେ କ'ଣ ଡ୍ରଗ୍ସ ନେଉଛି, ତାହେଲେ ଆପଣ କି ବାପା ମାଆ ହେଲେ, କିଛି ପଏଣ୍ଟ ହିଁ ରହିଲାନି। ତ କନେକ୍ସନ୍ଟା ସେ କାଉନସିଲିଂ ନିହାତି ଦରକାର। ତ ଯେତିକି ଯୁବଗୋଷ୍ଠୀ ସମସ୍ତଙ୍କୁ କାଉନସିଲିଂ ଦରକାର ଫାର୍ଷ୍ଟ, ଆଉ କାଉନସିଲିଂ ଷ୍ଟାର୍ଟ ହେବ ଘରରୁ, ତାପରେ ସୋସାଇଟି, ଆଉ ତାପରେ ନିଜ ଭିତରେ। କାରଣ ଆମେ କାହାକୁ ଚେଞ୍ଜ କରିପାରୁନା, ଆମର ଏଠି ପାଠରକ ଅଛି, ଆମେ ପ୍ରାର୍ଥନା କରୁ ପ୍ରଭୁ ମୋତେ ଆଜି ଗୋଟେ ଦିନ ପାଇଁ ନିଶାରୁ ବନ୍ଦ କରୁ, ମୁଁ ଯେଉଁ ଜିନିଷଗୁଡ଼ା ବଦଳେଇ ପାରିବିନି ସେଥିପାଇଁ ମୋତେ ମାନସିକ ସ୍ଥିରତା ପ୍ରଦାନ କରନ୍ତୁ, ଆଉ ଯେଉଁ ଜିନିଷ ବଦଳେଇ ପାରିବି ତାକୁ ବଦଳେଇବା ପାଇଁ ସାହସ ପ୍ରଦାନ କରନ୍ତୁ। କାରଣ ଏଠି ଆମେ ନିଜକୁ ମୁଁ ଏଠି ଅଛି ନିଜକୁ ଚେଞ୍ଜ କରିବା ପାଇଁ, ଯେଉଁଟା ମୁଁ କରୁଛି ଅନ୍ୟ କାହାକୁ ମୁଁ ଚେଞ୍ଜ କରିପାରିବିନି। ଏବେ ଘରେ ଆଉ ମୋ ଭିତରେ ଯେଉଁ ପ୍ରୋବ୍ଲେମ୍ ଅଛି, ଘର ଲୋକଙ୍କୁ ମୁଁ ଚେଞ୍ଜ କରିପାରିବିନି, ବଟ୍ ଆଟଲିଷ୍ଟ ମୁଁ ତ ଚେଞ୍ଜ ହେଇପାରିବି। ମୋ ଚେଞ୍ଜ ଦେଖିଲେ କାଳେ ଘର ଲୋକ କହିବେ ନା ଏବେ ଇଏ ଠିକ୍ ହେଲାଣି। ନିଶା ନ ନେବା ପାଇଁ କ'ଣ ବାର୍ତ୍ତା ଦେବେ? ନିଶା ନ ନେବା ପାଇଁ ମ୍ୟାଡ଼ାମ୍ ବହୁତ ଗୁଡ଼ାଏ ଅଛି, ଆମର ଗାଇଡ଼ଲାଇନ୍ ଅଛି। ଫାର୍ଷ୍ଟ ଜିନିଷ ହେଉଛି ପ୍ଲେସ୍ ପର୍ସନ୍ ଥିଙ୍ଗସ୍, PPT ଆମେ ତାକୁ କହୁ। ପ୍ଲେସ୍ ମାନେ ସେଇ ଜାଗା, ଯେଉଁ ଜାଗାରେ ଆପଣ ନିଶା ନେଉଥିଲେ ସେ ଜାଗାକୁ ଯିବେନି, ଆଉ ସେଇ ବ୍ୟକ୍ତିମାନଙ୍କ ସାଙ୍ଗରେ ମିଶିବେନି ପର୍ସନ୍। ଆଉ ଥିଙ୍ଗସ୍ ମାନେ ସେଇ ଜିନିଷ ବ୍ୟବହାର କରିବେନି କି ସେଇ ଜିନିଷ ପାଖଆଖରେ ରଖିବେନି। ତାପରେ ଆମର ଗୋଟେ ମିଟିଂ ଗୋଟେ ହୁଏ, ଡେଲି ସବୁଦିନ ଗୋଟେ ମିଟିଂ ହୁଏ, NA ମିଟିଂ ବୋଲି ତାକୁ କହୁ, ନାର୍କୋଟିକ୍ସ ଆନିମସ୍ ମିଟିଂ ବୋଲି କହୁ, ଯେଉଁଟା ମୁଁ କହୁଥିଲି ଯେଉଁମାନେ ନିଶା ଛାଡ଼ିକି ସେ ମିଟିଂରେ ଅଛନ୍ତି। ହଲ ଓଭର ମାନେ ଆମ ୱାର୍ଲ୍ଡ ନାହିଁ, ଆମ ଇଣ୍ଡିଆରେ ପାଖାପାଖି 4-5 ହଜାର ମେମ୍ବର ସେମିତି ଅଛନ୍ତି ନିଶା ଛାଡ଼ିକି, ତ ସେଇଟା ଆମେ ଶୁଣୁ, ସେଠି ମିଟିଂ ଆଟେଣ୍ଡ କରାହେବ। ଆଉ ମିଟିଂ ରେଗୁଲାର ଆଟେଣ୍ଡ କରିବା ପାଇଁ କୁହାହେଉଛି, ପ୍ରେଜ ଫର ସମଥିଙ୍ଗ ମିଟିଂ ଆଟେଣ୍ଡ କରାହେବ, ନିଜର ଯତ୍ନ ନିଅ, ମେଡ଼ିଟେସନ୍ ଆଉ ମେଡ଼ିକେସନ୍ ଦୁଇଟା। ଧନ୍ୟବାଦ। ଆମେ ସେ ଯୁବକଙ୍କ ଠାରୁ ଶୁଣୁଥିଲେ ତାଙ୍କ କାହାଣୀ। ତେବେ ସିଏ ଯେଉଁ ନିଶା ନିବାରଣ କେନ୍ଦ୍ରରେ ଆସି ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ପରିଚାଳନା ଯିଏ ନେଉଛନ୍ତି ସିଏ ଆମ ସହ ଅଛନ୍ତି, ତାଙ୍କ ଠାରୁ ଶୁଣିବା ଏଠି କିଭଳି ଚାଲିଛି ସେମାନଙ୍କ ଟ୍ରିଟମେଣ୍ଟ, ଏବଂ ସିଏ ସମାଜକୁ କ'ଣ ବାର୍ତ୍ତା ଦେବେ। ସାର୍ କ'ଣ କହିବେ ଯେଉଁମାନେ ନିଶାଶକ୍ତ ଯୁବକ ଏଠିକି ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, କିଭଳି ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି ଏଠି? ଆଜ୍ଞା ନମସ୍କାର, ମୁଁ ଏଠି ଆଗ୍ରହ ଫାଉଣ୍ଡେସନର ପରିଚାଳନା ନିର୍ଦ୍ଦେଶକ। ଆଜି ହେଉଛି ଆମର ଆଣ୍ଟି ଡ୍ରଗ୍ସ ଡେ, ଏବଂ ଆଜି ଗୋଟେ ବଢ଼ିଆ ଦିନ। ଆଉ ଏଇଠି ଆମର ଏଇ ଅର୍ଗାନାଇଜେସନରେ ଯେମିତି ବହୁତ ନିଶାଶକ୍ତମାନଙ୍କୁ ଆମେ ରଖିକି ଏଠି କ'ଣ ତାଙ୍କର ନିଶା ନିବାରଣ ହିସାବରେ ଏବଂ ନିଶା କେମିତି ବନ୍ଦ କରିବେ ସେ ବିଷୟରେ ତାଙ୍କୁ ଏଠୁ ଆମେ ପ୍ରବତେଇ ଥାଉ। ପ୍ରଥମତଃ ସେମାନେ ଯେତେବେଳେ ଆସନ୍ତି ତାଙ୍କୁ ଆମେ କ'ଣ ତାଙ୍କର ନିଶା ବନ୍ଦ ହୁଏ, ନିଶା ବନ୍ଦ ହେଲେ ତାଙ୍କର ଶାରୀରିକ ମାନସିକ ସ୍ତରରେ ତାଙ୍କର ୱିଡ୍ରଲ୍ ଦେଖାଯାଏ। ସେଥିପାଇଁକି ଆମର ଟିମ୍ ଅଛନ୍ତି, ଡକ୍ଟର୍ସ ଟିମ୍ ଯେଉଁଥିରେ ଡକ୍ଟର୍ ଶୁଭେନ୍ଦୁ ନାରାୟଣ ମିଶ୍ର ଏବଂ ଆମର ହୃଦାନନ୍ଦ ରାଉତ ଯିଏକି ଫାର୍ମାସିଷ୍ଟ, ସେମାନେ ତାଙ୍କ ତତ୍ତ୍ୱାବଧାନ ନିଅନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଆମେ ଏଠି ତାଙ୍କୁ ଅବଗତ କରାଉ ଯେ ନିଶା ଖାଇବା ଦ୍ୱାରା କ'ଣ କ'ଣ ହେଇଛି ଏବଂ ନିଶା ଛାଡ଼ିବା ପାଇଁ ବାଟ କ'ଣ, ଯେଉଁଟାକି ସେମାନଙ୍କୁ ନୀତିଦିନିଆ ଅବସ୍ଥାରେ ତାଙ୍କୁ ଆମେ ଏଠି କ୍ଲାସ୍ ହିସାବରେ ସବୁ ବୁଝାଉ।
एठु तांकु मिनिमम आमे रखु 90 दिन कि 120 दिन ए भलिया तार स्थिति देखिकी आमे तांकु पुणे एठी जो सिखै थाउ दीटा जिनसो सिखौ किमिति रिलैप्स न होबो दीटार गोटे हला रिलैप्स आ गोटे हला रिकवरी रिलैप्स न होबा पई कोन कोन करिवा दरकार सेगडा को सब सिखै थाउ एवं रिकवरी करिया पई कोन कोन दरकार से बाटो भी सिखै थाउ एवं एठु सेमान बाहरु गला परे इंकर गोटे प्योर ग्रुप अच्छे जो माने कि निशा छाड़ी बहुत वर्ष है तो से ग्रुप ना हला नाकोटिके अनोनिमस तो ये प्रति टाउन रे प्रति जगह रे प्राय अवेलेबल देखा यहाँ ऑल ओवर वर्ल्ड रे काम करुचे तो से जगह को एम आम को पठाओ जोठी से माने जो माने निशा छाड़ी अच्छा से माने तांकर दैनंदिन कार्यकलाप समाज एवं पारिवारिक एवं तांकर निजको केमती सामना करुछंती से एक्सपीरियंस तांकठू एमाने नियंती एवं तांको तांकठू एमाने आणिकी तांक कार्य रे लगांती जहा केते प्रतिशत ग्यारंटी दे पारिबा जे एठू बा निशा निवारण केन्द्र रे माने बाहरिला परे आ निशा ग्रहण करिवेने यहाँ तो आम मिनिमम 95% ग्यारंटी दे पारा जदि सी आम को कथा शुणुची और मानुची 95% ग्यारंटी से निशा बंद करी सी तार समाज मुख्य सूत्र में सामिल हो पार एवं भी यहाँ हूँ पक्का आज्ञा तो आज युव समाज को आपण जेहेतु जन निशा निवारण केन्द्र परिचालना निर्देशक अच्छा आज युवपीढ़ी मान कौन मेसेज रोर मोर गोटे मेसेज समस्त युवपीढ़ी की जो सांगसाथी आपन को जी आपन को निशा कौन सी भी निशा प्रकार आपन को जाचुची ता सेतर केबे भी आज्ञा मिसंदुनी प्लस जो माने भी निशाशक्त अच्छा तो से बाट खोला अच्छे आपन जेकोसी अनुष्ठान एमती निशा निवारण केन्द्र अच्छा आपन तुरंत से निजी कौन आरोग्य करें निशामुक्त जीवन बीते पारे हजार हजार युवक आजिका दिन में आम ओडिशा भितर आम इंडिया भितर वर्ल्ड रे भी एवं निशामुक्त अच्छा दैनंदिन कार्यकलाप शैली ग्रहणीय एवं कार्यक्षम सदस्य हो पार धन्यवाद सर जो माने निशाग्रस्त होती से माने जो घटना जो स्थान रु निशा सेवन करछंती से स्थान को छाड़ती एवं संग तो सब गोटे बड़ कथा जो सांग सहित से बसिक निशा सेवन कर दूरे रहा चेष्टा करूँ और जदि आप निशाग्रस्त अच्छा निशा सेवन कर बारंबार तेज आप तुरंत जाए कौन केन्द्र कि डॉक्टर सहित साक्षात करूँ तुम्हारे परामर्श निशा ठार कि दूरे रे से आलोचना कर नचे आपण आपण परिवार को भविष्य मध्य अंधार हेब से माने समाज रे मुख्य स्रोत्र सामिल हो पारे निशा व्यक्ति माने निश्चिंत भाव में यहाँ शपथ नवा कथा जे आज दिन में किभली निशा ठार दूरे रे समाज में मुख्य स्रोत्र सामिल हो गोटे सुंदर समाज गठन करें भुवनेश्वर कैमेरा पर्सन खुशी मामाली बेवर्ता रिपोर्ट प्रमेय न्यूज 7 डिजिटल।